ଭିତର ପାଣି ଆଉ ଦାଣ୍ଡର ପାଣି ଆମ ଗୁହାଳ ବାଟ ଦେଇକି ଯାଉଛି। କେତେ ଅସୁବିଧାରେ ଚଳୁଛୁ, ମାନେ ଘର ଭିତର ପାଣି ବାହାରୁଛି। ଏତେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ରାସ୍ତାର ପାଣି ବି ଘରକୁ ଆସୁଛି। ତ ଏତେ ତାକ ବାରି ପାଣି, ଏତେ ରାସ୍ତାର ସବୁ ପାଣି ଆମ ଘରକୁ। ଏତେ ଆଉ କିଛି ସୁଅ ନାହିଁ। ଦେଇକି ଏମିତିକି ଆସୁଛି, ଦେଖ କେମିତି ବହୁତ ଅସୁବିଧାରେ ଚଳୁଛୁ। ମାନେ ଘର ବି ଫାଟି ସାରିଲାଣି ଆମର। ଆଉ କେଉଁ ମୁହୂର୍ତ୍ତରେ ବି ଘର ଧସିଯିବ ତାର ଠିକ୍ ଠିକଣା ନାହିଁ। ଏଇ କର ଡ୍ରେନ୍ ହିଁ ଯାଉଛି ପାଣି, ଗୋଟେ ତଇଲାରେ ପଡ଼ୁଛି। ଦେଖ, ଏଇ ତଇଲା ଭିତରକୁ ପଶି ଯାଉଛି ପାଣି। ଏ ତଇଲା ବି ଗୋଟେ ପୁରା ବନ୍ଧ ଭଳିଆ ପାଣି ହେଇଯାଉଛି। କ'ଣ କରିପାରିବୁ କହ? ଏଠୁ ତଇଲାରୁ ଏଟା ଉଚ୍ଚା ଅଛି, ସେଟା ଟିକେ ଖାଲ ଅଛି ଯୋଗୁଁ ଏତେ ପୁରା ପାଣି ମାନେ ଏବେ ତ ବର୍ଷା ଟିକେ ଟିକେ ହେଉଛି। ଯେତେବେଳେ ଜୋରେ ବର୍ଷା ହୁଏ, ରାସ୍ତାଟା ଏଇ ମୁଣ୍ଡରୁ ସେ ମୁଣ୍ଡ ଯାକେ ରାସ୍ତାର ପାଣି ଆଣ୍ଠୁଏ ଆଣ୍ଠୁଏ ହୁଏ। ଦେଖନ୍ତୁ, ରାସ୍ତାର ପାଣି, ଏପଟ ପାଣି ଗୁହାଳରେ ମଧ୍ୟ ଦରକାର ପଡ଼ିଲେ ଗୁହାଳ ଭିତରକୁ ବି ଦେଖି ସାରିଲାଣି ପାଣି। ଆସନ୍ତୁ ଦେଖିବେ ଆମ କୂଅର ପାଣି କେତେ। ଦେଖ, ଏଠି ଯେମିତି ଗାଡ଼ିଆ, ସବୁଆଡ଼େ ପାଣି। କୂଅର ପାଣିକୁ ହାତ ବଢ଼େଇଲେ ପା ହାତ ପାଇବ, ଏତେ ପାଣିରେ ବହୁତ ପାଣି ହେଇଗଲା ପୁରା। ଆମ ବାରିରେ ପୁରା ପାଣି ଫୁଲ୍। ରାସ୍ତାର ପାଣି ବାରି ଭିତରକୁ ପଳେଇ ଆସିଲାଣି। এইটারে গଦ ଗଦ ଯାଉଥିଲା ହାରି ଜଳଟା, ଆଉ ଗଲାନି କି କୋଉଠି ରହିଲା। ତ ଇଟା ବାହାରକେଇକିରି ଗଲା ବେଳକୁ କୋଣା ହେଇଛି। ହେଇ ଯୋଉ କାନ୍ଥିଟା, ହେଇଟା ଟ୍ରାନ୍ସମିଟରଟା ଯାଇଛି ନା।